ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କୋଶଳା ଶାଗ ବନାଉଛି। କୋଶଳା ଶାଗ ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ କୋଶଳା ଶାଗ ବନାଇବାକୁ ହେଲେ ଆପଣମାନେ ତାକୁ ପ୍ରଥମେ ବହୁତ ଭଲରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ କାଟି ଦିଅନ୍ତୁ। ତ ଯେହେତୁ ଦେଖୁଥିବେ, ଛୁରୀରେ କାଟି ହେଉନି, ମୋ ପାଖରେ ଏଠି ପନିକି ନଥିଲା। ସେଠି ଓଡ଼ିଶାରେ ମାଆ ମାନେ ବହୁତ ବହୁତ ଭଲ ଭାବରେ ଏଇ ଶାଗକୁ ବନେଇଥାନ୍ତି ବା ବହୁତ ଭଲ ଭାବରେ ଆକୁ କାଟିଥାନ୍ତି। ଯେହେତୁ ମୋତେ ଏଇ ଶାଗ କାଟି ବି ଆସୁନଥିଲା ଆଉ ମୋ ପାଖରେ ପନିକି ବି ଆଭେଲେବୁଲ୍ ନଥିଲା, ତ ମୁଁ ଛୋଟ ଛୁରୀରେ କାଟି ବି ପାରୁନଥିଲି। ସେଥିପାଇଁ ମୁଁ ବଡ଼ ଛୁରୀ ଆଣିଲି ଆଉ କାଟିଲି। ତ ଆପଣମାନେ ଆପଣଙ୍କ ହିସାବରେ ଶାଗକୁ ଛୋଟ ୟା ବଡ଼ କରି କାଟିପାରିବେ। ତ ମୁଁ ଗୋଟେ ବଡ଼ ବାଇଗଣରୁ ତାକୁ ଫାଳେ କାଟିଲି। ତ ଫାଳେ କାଟିଥିଲି, ତ ଆପଣମାନେ ଚାହିଁଲେ ବାଇଗଣକୁ ସ୍କିପ୍ ବି କରିପାରିବେ, କିନ୍ତୁ ବାଇଗଣ ପଡ଼ିଲେ ଶାଗର ଟେଷ୍ଟ ଭଲ ଲାଗିଥାଏ। ଆଉ ଫାଳେ ଆଳୁକୁ ବି ଆପଣମାନେ କାଟି ନେବେ। ଚାହିଁଲେ ବଡ଼ ଆଳୁରୁ ଗୋଟେ ଆଳୁ ବି ଆପଣମାନେ ପକାଇ ପାରିବେ। ହେଲେ ହେଲେ ଏଠି ଖାଇବା ପାଇଁ ଆମେ ତିନି ଜଣ ବୋଲି ସେଥିପାଇଁ ମୋ ଝିଅ ତ ଶାଗ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଫାଳେ ଆଳୁ ପକାଇଲି। ଆଉ ଆପଣ ପିଆଜ, ବଡ଼ ପିଆଜକୁ ବି ବାରିକ କାଟି ନେବେ ଆଉ ରସୁଣକୁ ବି ଆପଣମାନେ ବାରିକ କାଟି ନେବେ। ବାରିକ କାଟି ସାରିଲା ପରେ ତେଲରେ ଆପଣମାନେ ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜକୁ ଭଲରେ ଭାଜି ନେବେ। ଆଉ ସେ ଯେତେବେଳେ ଭାଜିକି ଟିକେ ଲାଲ ହେଇଯିବ, ଆପଣମାନେ ହାଲକା ଲାଲ ହେବ, ତ ଆପଣମାନେ ସେଥିରେ ରସୁଣ ପକାଇଦେବେ। କଟା ରସୁଣ ପକାଇବେ, ଚାହିଁଲେ ଛେଚିକି ବି ପକାଇ ପାରିବେ। ତ ଆ ଦେହରେ ବାଇଗଣ ଆଉ ଆଳୁକୁ ଆଡ଼୍ କରିଦେବେ। ବାଇଗଣ ଆଳୁକୁ ଆଡ଼୍ କରିସାରିଲା ପରେ ଟିକେ ଆ ଦେହରେ ଲୁଣ ପକାଇଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ତ ଆକୁ ଘୋଡ଼େଇକି ଭଲରେ ଆକୁ ଭାଜି ନେବେ। ଯେତେବେଳେ ସିଝିଯିବ, ସିଝିଗଲା ପରେ ଆପଣ ଏଥିରେ ଶାଗ ପକାଇଦେବେ। ଶାଗ ପକାଇଦେଲେ ଆକୁ ଭଲରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଯେଉଁ ଯାଏ ଆ ଦେହରେ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆପଣ ଆକୁ ଭାଜି ଚାଲିବେ। ଆଉ ଦେଖିବେ, ପାଣି ଶୁଖିଗଲା ପରେ ଆପଣଙ୍କର ଶାଗ ଭଜା ଆପଣଙ୍କର ରେଡ଼ି ହେଇଗଲା। ତ ଆକୁ ପଖାଳ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ମୁଁ ପ୍ରଥମ ଥର ଭଏସ୍ ଆଡ଼୍ କରିଛି, ସେଥିପାଇଁ କିଛି ଯଦି ଭୁଲ ହେଇଥିବ କ୍ଷମା କରିବେ। Bye bye.